ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବୁଧବାର ସକାଳେ ମୋ ସହର ମୋ ସ୍ୱାଭିମାନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ନେତୃତ୍ୱରେ ସହରର ବୁଦ୍ଧିଜୀବୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶାକର୍ମୀ, ମହିଳା କର୍ମୀ ଓ ବିଜୁ ଯୁବ ବାହିନୀର ସଦସ୍ୟମାନେ ଏବଂ ଏନ୍ଏସି କର୍ମଚାରୀମାନେ ସାମିଲ ହୋଇ ଏନ୍ଏସି ଅଫିସଠାରୁ ଏକ ସଚେତନତା ଶୋଭାଯାତ୍ରା ଏବଂ ସଫେଇ ଆରମ୍ଭ କରିଥିଲେ। ସହର ପରିକ୍ରମା କରି ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସବୁ ସଫେଇ କରିଥିଲେ। ଏନ୍ଏସି ପକ୍ଷରୁ ପ୍ରତ୍ୟେକ ଘରୁ ଯୋଗାଇ ଦିଆଯାଇଥିବା ଉଭୟ ନୀଳ ଏବଂ ସବୁଜ ବାଲ୍ଟିଗୁଡ଼ିକରେ ଅଳିଆ ଆବର୍ଜନା ଗଚ୍ଛିତ ରଖି ତାହାର ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ଏବଂ ପ୍ଲାଷ୍ଟିକ୍ ଓ ପଲିଥିନ୍ ଜନିତ ବର୍ଜ୍ୟବସ୍ତୁକୁ ସବୁକୁ ପୃଥକ୍ ପୃଥକ୍ ଭାବେ ଗଚ୍ଛିତ ରଖିବାକୁ କୁହାଯାଇଥିଲା। ପରେ ସେଗୁଡ଼ିକୁ ଏନ୍ଏସି ପକ୍ଷରୁ ଦୈନିକ ସହର ପରିକ୍ରମା କରି ସଂଗ୍ରହ କରୁଥିବା ଆବର୍ଜନା ଗାଡ଼ିରେ ପକାଇଦେବାକୁ ସଚେତନତା କରାଇଥିଲା। ବୁଧବାର ଉକ୍ତ ସଫେଇ କାର୍ଯ୍ୟକ୍ରମରେ ଉଦୟନାଥ ସ୍ୱାଇଁ, ପ୍ରମୋଦ ପାଣିଗ୍ରାହୀ, ମାଗି ସେଠୀ, ଦିବାକର ଜେନା, ରତ୍ନାକର ସ୍ୱାଇଁ, ବିଜୁ ଯୁବ ବାହିନୀ ସଭାପତି ସମୀରକାନ୍ତ ତ୍ରିପାଠୀ, ନୀଳାଞ୍ଚଳ ରଥ, ପୂର୍ବତନ କାଉନସିଲର ନିରୁପମା ପଟ୍ଟନାୟକ, ନୀଳକଣ୍ଠ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବିଭିନ୍ନ ବ୍ୟାଙ୍କଗୁଡ଼ିକର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।